वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें। हेलो एवरीवन, वेलकम यू टू वे टू एम क्लासेस। तो पिलामाने आज होचे क्लास 21 टार्गेट ओएसटीटी पई आपण क्लास चालू अछि। आज होचे आपणकर इंटेलिजेंस थ्योरी किछि हमें डिस्कस करबा आज का ई क्लास रे। तो आगामी दिन रे भी क्लास चालिबो, आपण कंटीन्यूअस क्लास टिकु देखि चलंतु। प्लेलिस्ट रे आपण पेडायोजी क्लासेस रे क्लास गुडी को रहिछि। जदि आपण चैनल को प्रथम थर आपण विजिट करछंती सब्सक्राइब करनेबे आ बेल आइकन को प्रेस कर देबे। जेतेबेले कोनोसी नवा वीडियो आସୁଛି ଆପଣ ସର୍ବପ୍ରଥମେ ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତ ଆସନ୍ତୁ ଆଜିକାର ଯୋଉ କ୍ଲାସ ରହିଛି ଏ କ୍ଲାସରେ ଆମେ ଜାଣିବା କଣ। ପ୍ରଥମତଃ ଆମେ ଜାଣିବା ହଉଛି ୟୁନିଫ୍ୟାକ୍ଟର ଥିଓରି କାହାକୁ କୁହାଯାଏ। ୟୁନିଫ୍ୟାକ୍ଟର ଥିଓରି ଆପଣଙ୍କର ଇଣ୍ଟେଲିଜେନ୍ସ ଥିଓରିରେ ଆପଣଙ୍କର କିଛି ମାନେ ଇଣ୍ଟେଲିଜେନ୍ସ ଯୋଉ ଆପଣଙ୍କର କଣ୍ଟେଣ୍ଟ ଅଛି ପେଡାଗୋଜିର, ଯୋଉଟା କି ଆପଣ ଓଏସଟି ପାଇଁ ସେଠି ଆମେ ୟୁନିଫ୍ୟାକ୍ଟର ଥିଓରି ବିଷୟରେ ଆମେ ଜାଣିବା। ୟୁନିଫ୍ୟାକ୍ଟର ଥିଓରିରେ ଆପଣ କଣ କୁହାହଉଛି ନା ୟୁନିଫ୍ୟାକ୍ଟର ଥିଓରି ଗିଭେନ ବାय ଆଲଫ୍ରେଡ ବିନେଟ। ମନେ ରଖିଥାନ୍ତୁ, ଆଲଫ୍ରେଡ ବିନେଟ ହଉଛନ୍ତି ୟୁନିଫ୍ୟାକ୍ଟର ଥିଓରି ବିଷୟରେ ଦେଇଛନ୍ତି। ହି ଗେଭ୍ ଦ କନସେପ୍ଟ ଅଫ ଜି ଫ୍ୟାକ୍ଟର ଅର ଜେନେରାଲ ଇଣ୍ଟେଲିଜେନ୍ସ। ସେ କହିଛନ୍ତି କଣ ନା ଆମର ହ୍ୟୁମାନ ମାଇଣ୍ଡରେ ଗୋଟେ ଜି ଫ୍ୟାକ୍ଟର ରହୁଛି ବା ଜେନେରାଲ ଇଣ୍ଟେଲିଜେନ୍ସ ରହୁଛି। ତ ୟୁନିଫ୍ୟାକ୍ଟର ମାନେ ଗୋଟିଏ ଫ୍ୟାକ୍ଟରକୁ ବୁଝଉଛି, ସେ ଗୋଟିଏ ଫ୍ୟାକ୍ଟର ନାଁ ହଉଛି ଜେନେରାଲ ଇଣ୍ଟେଲିଜେନ୍ସ ବା ଜି ଫ୍ୟାକ୍ଟର ବୋଲି ଆମେ କହୁଛନ୍ତି। So according to this theory, if one has found of intelligence, he can utilize it to any area of his life, and the intelligence of the person get stamped in all what he think and act। ତା ମାନେ କହୁଛନ୍ତି କଣ ନା ଆମେ ଏ ଯୋଉ ଜେନେରାଲ ଇଣ୍ଟେଲିଜେନ୍ସ କହୁଛନ୍ତି ବା ଜି ଫ୍ୟାକ୍ଟର କହୁଛନ୍ତି, ତ ପିଲାମାନଙ୍କ ଭିତରେ ଗୋଟେ ନିଜସ୍ୱ ଗୋଟେ ଜେନେରାଲ ଇଣ୍ଟେଲିଜେନ୍ସ ଥାଏ, ସେଟାକୁ ଆମେ ଜି ଫ୍ୟାକ୍ଟର କହୁଛନ୍ତି ନା। ତା ଦ୍ଵାରା କଣ କରିଥାଏ ନା ପିଲାଟି ନିଜର ଯୋଉ ଡେଲି ଲାଇଫ ବେସିସରେ ବା ଡେଲି ବେସିସରେ ଯେକୌଣସି ଥିଙ୍କିଂ ରିଜନିଂ ଏବିଲିଟି ସେ କରିଥାଏ। ଏବଂ ସେ କଣ କରିଥାଏ ନା ତାର ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ରୋଲ ପ୍ଲେ ସମାଜରେ ସେ ତାକୁ ଆଗକୁ ନେଇଥାଏ। ତ ସେଇଟା କୁହାହଉଛି କଣ ଜେନେରାଲ ଇଣ୍ଟେଲିଜେନ୍ସ। ତ ଜେନେରାଲ ଇଣ୍ଟେଲିଜେନ୍ସ ମାନେ ଗୋଟେ କେପାବିଲିଟି ଅଫ ଥିଙ୍କିଂ ଅର ଆକ୍ଟ ଅଫ ଥିଙ୍କିଂ ଇନ୍ ଏ ପର୍ସନ। ତ ଆମେ କହୁଛନ୍ତି ଯେ ଏଟାକୁ ଜେନେରାଲ ଇଣ୍ଟେଲିଜେନ୍ସ ବୋଲି ଆମେ କହୁଛନ୍ତି। ତ ଏଟା କିଏ ଦେଇଛନ୍ତି? ଆଲଫ୍ରେଡ ବିନେଟ। ତ ମନେ ରଖନ୍ତୁ, ତ ଆପଣଙ୍କର ଯୋଉ କ୍ୱେଶ୍ଚନ ଆସିବ ୟୁନିଫ୍ୟାକ୍ଟର ଥିଓରି କିଏ ଦେଇଛନ୍ତି ନା ଆଲଫ୍ରେଡ ବିନେଟ ଦେଇଛନ୍ତି। ୟୁନିଫ୍ୟାକ୍ଟର ଥିଓରିରେ ଜି ଫ୍ୟାକ୍ଟରକୁ କଣ କୁହାଯାଏ? ଜେନେରାଲ ଇଣ୍ଟେଲିଜେନ୍ସ କୁହାଯାଏ କି ଆଉ କଣ କୁହାଯାଏ? ତ ଏଟା ମନେ ରଖିଥିବେ, ଜେନେରାଲ ଇଣ୍ଟେଲିଜେନ୍ସ ବୋଲି କୁହାଯାଇଥାଏ। ତ ଏଇ ରିଗାର୍ଡିଂ ହିଁ କ୍ୱେଶ୍ଚନ ଆସୁଛି ହେଲା। ତ ଏଇଭଳିଆ ହିଁ କ୍ୱେଶ୍ଚନ ଆପଣଙ୍କର ଆସୁଛି। ତାପରେ ଆମେ ଜାଣିବା କଣ ଟୁ ଫ୍ୟାକ୍ଟର ଥିଓରି ଅଫ ଇଣ୍ଟେଲିଜେନ୍ସ। ତା ଦୁଇଟା ଫ୍ୟାକ୍ଟର। ତ ପ୍ରଥମେ ଆମେ ଜାଣିଲେ ୟୁନିଫ୍ୟାକ୍ଟରରେ ଗୋଟେ ଫ୍ୟାକ୍ଟର ରହିଥିଲା, ସେଟା ଜି ଫ୍ୟାକ୍ଟର ବା ଜେନେରାଲ ଇଣ୍ଟେଲିଜେନ୍ସ। ତ ଟୁ ଫ୍ୟାକ୍ଟର ଥିଓରି ଇଣ୍ଟେଲିଜେନ୍ସ କିଏ ଦେଇଥିଲେ ନା ସିଏ ହଉଛନ୍ତି ଚାର୍ଲସ ପିୟର ମ୍ୟାନ୍। ମନେ ରଖନ୍ତୁ, ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଚାର୍ଲସ ପିୟର ମ୍ୟାନ୍। ତ ଚାର୍ଲସ ପିୟର ମ୍ୟାନ୍ ତାପରେ କହିଲେ ନା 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 ହ୍ୟୁମାନ ମାଇଣ୍ଡରେ ଦୁଇଟା ଫ୍ୟାକ୍ଟର ରହୁଛି। କଣ ନା ଗୋଟେ ହଉଛି ଜି ଫ୍ୟାକ୍ଟର, ଆମେ ଜାଣିଛନ୍ତି ଜେନେରାଲ ଇଣ୍ଟେଲିଜେନ୍ସ, ଆଉ ଗୋଟେ ହଉଛି ଏସ୍ ଫ୍ୟାକ୍ଟର। ଏସ୍ ଫ୍ୟାକ୍ଟର ବା ଆମେ ସ୍ପେସିଫିକ ଏବିଲିଟି ବୋଲି ଆମେ କହୁଛନ୍ତି। ତ ଜି ଫ୍ୟାକ୍ଟର ବା ଜେନେରାଲ ଏବିଲିଟି ବୋଲି ଆମେ କହୁଛନ୍ତି, ବା ଏଟା ହଉଛି ହେରିଡିଟିରୁ ଆସିଥାଏ, ଆପଣ ବଂଶାନୁକ୍ରମିକ ଭାବରେ। ହଁ, ତ ବାପା ମାଙ୍କର ଯେମିତି ଇଣ୍ଟେଲିଜେନ୍ସ ପାୱାର ଥିବ ପିଲାଟାର ସେଇଭଳିଆ ଇଣ୍ଟେଲିଜେନ୍ସ ହିଁ ଆସିବ ହେଲା। ତ ଏଟାକୁ ଆମେ ଜି ଫ୍ୟାକ୍ଟର କହୁଛନ୍ତି ବା ଜେନେରାଲ ଏବିଲିଟି ବା ହେରିଡିଟିରୁ ଆସିଛି, ଏଟା ମନେ ରଖନ୍ତୁ ହେଲା। ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସେ। ଏସ୍ ଫ୍ୟାକ୍ଟର କଣ ନା ସ୍ପେସିଫିକ ଏବିଲିଟି। ସ୍ପେସିଫିକ ଏବିଲିଟି ମାନେ କଣ? ଗୋଟେ ପର୍ସନର ଓନ୍ କେପାବିଲିଟି। ସିଏ ଭଲ ବ୍ୟାଟ୍ସମ୍ୟାନଟେ ହେଇପାରୁଛି, ସିଏ ଓନ୍ କେପାବିଲିଟି ଭଲ ଚେସ୍ ମାଷ୍ଟର ହେଇପାରୁଛି, ଓନ୍ କେପାବିଲିଟି ଯୋଉଟା କି ନିଜର ଟ୍ରେନିଂ ଦ୍ଵାରା ତାକୁ ଇମ୍ପ୍ରୁଭ କରିପାରିବ। ଆଉ ଯଦି ଟ୍ରେନିଂ ନ ପାଇବ ତାହେଲେ ଏଟା ସ୍ପେସିଫିକ ଏବିଲିଟି ଲେସ୍ ହେଇଯିବ। ଆଉ ଯଦି ଏବିଲିଟିକୁ ଆମେ ଟ୍ରେନିଂ ଦଉଛନ୍ତି ଦେନ୍ ଏଟା ଇମ୍ପ୍ରୁଭ ହେଇପାରିବ। ସେଇଟା କୁହାଯାଉଛି ସ୍ପେସିଫିକ ଏବିଲିଟି ବା ଜି ଫ୍ୟାକ୍ଟର କ୍ୟାନ୍ ବି ଇମ୍ପ୍ରୁଭ ବାଇ ଟ୍ରେନିଂ। ମନେ ରଖନ୍ତୁ, ଏସ୍ ଫ୍ୟାକ୍ଟରକୁ ଆମେ ଇମ୍ପ୍ରୁଭ କରିପାରିବା ଟ୍ରେନିଂ ଦ୍ଵାରା ହେଲା। ତାପରେ ଆସିଲା କଣ? ଇଫ୍ ଦ ଜି ଫ୍ୟାକ୍ଟର ଇଜ ନଟ୍ ଗୁଡ୍, ଯଦି ଜି ଫ୍ୟାକ୍ଟରଟା ଗୁଡ୍ ନୁହେଁ ଦେନ୍ ଦ ଏସ୍ ଫ୍ୟାକ୍ଟର କ୍ୟାନ୍ ନଟ୍ ଇମ୍ପ୍ରୁଭ। ତାମାନେ ଏସ୍ ଫ୍ୟାକ୍ଟର କେବେ ବି ଇମ୍ପ୍ରୁଭ ହେଇପାରିବ ନାହିଁ। ତାମାନେ ଆମେ କହୁଛନ୍ତି କଣ? ଜି ଫ୍ୟାକ୍ଟର ଇଜ ନଟ୍ ଗୁଡ୍ ଦେନ୍ ଦ ଏସ୍ ଫ୍ୟାକ୍ଟର କ୍ୟାନ୍ ନଟ୍ ଇମ୍ପ୍ରୁଭ। ତାମାନେ ଏସ୍ ଫ୍ୟାକ୍ଟର କେବେ ବି ଇମ୍ପ୍ରୁଭ ହେଇପାରିବ ନାହିଁ। ଏଟାକୁ ମନେ ରଖିଥାନ୍ତୁ ହେଲା। ତ ଜି ଫ୍ୟାକ୍ଟର ଆଗେ ଗୁଡ୍ ହବା ଦରକାର, ତାପରେ ଏସ୍ ଫ୍ୟାକ୍ଟର। ଯଦି ହେରିଡିଟିରେ ତାର ଫ୍ୟାକ୍ଟରଟା ଆସିନାହିଁ, ଇମ୍ପ୍ରୁଭ ନାହିଁ, ଏସ୍ ଫ୍ୟାକ୍ଟର କେବେ ବି ଇମ୍ପ୍ରୁଭ ହବନି। ତ କଣ କୁହାଗଲା ନା ଜେନେରାଲ ଫ୍ୟାକ୍ଟର ଇଜ ଲାର୍ଜଲି ଇନେଟ୍। ଯୋଉଟା ଜେନେରାଲ ଫ୍ୟାକ୍ଟରଟା ଇନେଟ୍ ଥାଏ, an account to the success in all activities। ଆଉ it is constant in the sense of
for any individual remains the same for all the correlated activity ପାଇଁ same। ତ ଜେନେରାଲ ଆକ୍ଟିଭିଟି ଟା ସବୁ ଆକ୍ଟିଭିଟି ରେ ସେଟା କାମରେ ଆସିଥାଏ। ଆପଣ ଖେଳୁଛନ୍ତି, ଆପଣ ପହଁରୁଛନ୍ତି, ଆପଣ ପାଠ ପଢୁଛନ୍ତି, ହଁ, ତ ଏଇ ସବୁ କ୍ଷେତ୍ରରେ ଜେନେରାଲ ଏବିଲିଟି ଆସିଥାଏ। ଇଟ୍ ଡିଫର ଫ୍ରମ୍ ଦ ଇଣ୍ଡିଭିଜୁଆଲ ଡିଫର କରିଥାଏ। ସେମ୍ ସମସ୍ତଙ୍କର ତ ରହିପାରିବନି ନା। ବଟ୍ ଦ ସକ୍ସେସ୍ ଇନ୍ ଏନି ସ୍ପେଶାଲାଇଜ୍ ଫିଲ୍ଡ, ହଁ, ତ ଆପଣ ଯଦି ଗୋଟେ ସ୍ପେଶାଲାଇଜ୍ ଫିଲ୍ଡ ଆପଣଙ୍କର ସକ୍ସେସ୍ ହଉଛନ୍ତି, କିଏ ଡକ୍ଟର ହଉଛି, କିଏ ଇଞ୍ଜିନିୟର ହଉଛି, ସ୍ପେଶାଲାଇଜ୍ ଫିଲ୍ଡ ନା, ତ ସେଥିରେ ଯୋଉ ଫ୍ୟାକ୍ଟରଟା ଆସିଥାଏ ସେଟାକୁ ସ୍ପେସିଫିକ୍ ଫ୍ୟାକ୍ଟର ବା ଏଟା ଏସେନ୍ସିଆଲ ଫ୍ୟାକ୍ଟର ବୋଲି ଆମେ କହୁଛନ୍ତି। ହେଲେ ମନେ ରଖିଥିବେ ଏଟା ହଉଛି ଟୁ ଫ୍ୟାକ୍ଟର ଥିଓରି ବିଷୟରେ ଆମେ ଜାଣିଲେ। ତାପରେ ଆମେ ଆସିବା ଟାୟାର ଥିଓରି ଅଫ ଇଣ୍ଟେଲିଜେନ୍ସ। ହଁ, ତ ଥ୍ରୀ ଟାଇପ ଅଫ ଏବିଲିଟି କୁ ଆମେ ବୁଝିବା ଗିଭେନ ବାୟ ଦ ଷ୍ଟର୍ନବର୍ଗ। କିଏ ଦେଇଛନ୍ତି ଟାୟାର ଥିଓରି ଅଫ ଇଣ୍ଟେଲିଜେନ୍ସ? ଷ୍ଟର୍ନବର୍ଗ ଦେଇଛନ୍ତି। ଏଟା ମନେ ରଖିଥିବେ ଷ୍ଟର୍ନବର୍ଗ ଯୋଉ ଥିଓରି ଦେଇଛନ୍ତି ତା ନାଁ ହଉଛି ଟାୟାର ଥିଓରି, ହେଲା। ତ ହି ଏମ୍ଫାସାଇଜେସ୍ ଅନ୍ ହାଉ ଥ୍ରୀ ଟାଇପ ଅଫ ଏବିଲିଟି, କେତେଟା ଏବିଲିଟି ଥାଏ ନା ମଣିଷର ଥ୍ରୀ ଟାଇପ ଅଫ ଏବିଲିଟି ଥାଏ। ଥ୍ରୀ ଟାଇପ ଅଫ ଏବିଲିଟି ୱାର୍କ ଟୁଗେଦର ଟୁ କ୍ରିଏଟ୍ ଦ ଇଣ୍ଟେଲିଜେନ୍ସ ବିହେଭିୟର। ତାମାନେ ଇଣ୍ଟେଲିଜେନ୍ସ ବିହେଭିୟର ଗୋଟେ ପର୍ସନ ଗୋଟେ ପିଲାର କଣ ହେଇଥାଏ, କ୍ରିଏଟ ହେଇଥାଏ କେମିତି ନା ତିନିଟା ଏବିଲିଟି ମିଶିଲେ ଯାଇ କ୍ରିଏଟ ହବ। ଫାର୍ଷ୍ଟ ଆମେ ଏବିଲିଟି ବିଷୟରେ ଜାଣିବା, ଗୋଟେ ହଉଛି ପ୍ରାକ୍ଟିକାଲ ଅର କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସ। ଫାର୍ଷ୍ଟ ହଉଛି କଣ ନା ପ୍ରାକ୍ଟିକାଲ ବା କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସ। ସେଟା କଣ ନା ଡିଲିଂ ୱିଥ ଦ ଏଭରିଡେ ଟାସ୍କ ରିଲେଟିଂ ଟୁ ଦ ୱର୍ଲ୍ଡ। ତାମାନେ ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଯେକୌଣସି ଟାସ୍କ କରୁଛନ୍ତି, କାମ କରୁଛନ୍ତି, ସେଥିରେ ଯୋଉ ପ୍ରାକ୍ଟିକାଲିଟି ଥାଏ ବା କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସ, ସେଟା ଏବିଲିଟିଟା ଗେନ୍ କରିକି ପିଲା ଗେନ୍ କରିଥାଏ। ଏଇଟା ହଉଛି ପ୍ରାକ୍ଟିକାଲି ବା କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସ ବୋଲି କହିଥାନ୍ତି, ଯୋଉଟା ଆମେ ଡେଲି ବେସିସରେ କୌଣସି ଟାସ୍କ କରୁଛନ୍ତି। ସେଠି ବି ଇଣ୍ଟେଲିଜେନ୍ସ ଦରକାର ନା। ତାପରେ ଆସିଲା କଣ କ୍ରିଏଟିଭ ଅର ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ। କ୍ରିଏଟିଭ କଣ ନା ଇନସାଇଟ୍, ଗୋଟେ ପର୍ସନର ଇନସାଇଟ୍, କିଏ ଭଲ ଆର୍ଟ କରିପାରୁଛି, କିଏ ଭଲ ଡ୍ୟାନ୍ସ କରିପାରୁଛି, କିଏ ଭଲ ଗୀତ ଗାଇପାରୁଛି, ଦ୍ୟାଟ୍ ଇଜ ଇନେଟ୍ ଇଣ୍ଟେଲିଜେନ୍ସ। ହଁ, ତ ଇନସାଇଟ୍ ରୁ ଆସୁଛି, ତ ଏଟା କୁହାଯାଏ କ୍ରିଏଟିଭ ବା ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ। ହଁ, ଯୋଉଟା କି ଆମେ ସିନ୍ଥେସାଇଜ କରିପାରୁଛନ୍ତି, ଆଡାପ୍ଟିଂ ଇନ ଦ ୟୁନିକ୍ ସିଚୁଏସନ ଆମେ ତାକୁ ଆଡାପ୍ଟ କରିପାରୁଛନ୍ତି, ହେଲା। ତ ଏଇଟା ଆମର ବି ଗୋଟେ ଇଣ୍ଟେଲିଜେନ୍ସ। ତାପରେ ଆସିଲା କଣ ନା ଆନାଲାଇଟିକାଲ ଏଣ୍ଡ ଅର କମ୍ପୋନେଣ୍ଟ ଇଣ୍ଟେଲିଜେନ୍ସ। କଣ ଆମେ କୌଣସି ଜିନିଷକୁ କମ୍ପେୟାର କରୁଛନ୍ତି, କୌଣସି ଜିନିଷକୁ ମୂଲ୍ୟାଙ୍କନ ବା ଇଭାଲୁଏଟ କରୁଛନ୍ତି, ଆନାଲାଇଜ କରୁଛନ୍ତି। ହଁ, ତ ସେ ସାଇଣ୍ଟିଫିକ ନେଚରରେ ଆମେ କଣ କରନ୍ତି, ଇନଭେଷ୍ଟିଗେସନ କରନ୍ତି, କମ୍ପେୟାର କରନ୍ତି, ଇଭାଲୁଏଟ କରନ୍ତି, ଆନାଲାଇଜ କରନ୍ତି। ତ ଇଏ ବି ଗୋଟେ ପ୍ରକାର ଇଣ୍ଟେଲିଜେନ୍ସ। ତ ଏଇ ତିନିଟା ମିଶିକି ଗୋଟେ ଲୋକର ଇଣ୍ଟେଲିଜେନ୍ସ ବିହେଭିୟରକୁ ଇମ୍ପ୍ରୁଭ କରୁଛି। ତ ପିଲାମାନଙ୍କୁ ଆମକୁ ବୁଝିବା ଦରକାର, ଏଇଭଳିଆ ଇଣ୍ଟେଲିଜେନ୍ସ ପିଲାମାନଙ୍କ ଭିତରେ ରଖିବା ଦରକାର। ଇଏ ଥିଲା ଟାୟାର କି ଥିଓରି ଅଫ ଇଣ୍ଟେଲିଜେନ୍ସ। ତ ଟାୟାର କି ଥିଓରି ଅଫ ଇଣ୍ଟେଲିଜେନ୍ସରେ ଆମର କଣ କୁହାଯାଇଛି ନା ପ୍ରାକ୍ଟିକାଲ ଏଣ୍ଡ କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସ, କ୍ରିଏଟିଭ ଅର ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ, ଆଉ ଗୋଟେ ହଉଛି ଆନାଲିଟିକାଲ ଅର କମ୍ପୋନେଣ୍ଟ ଇଣ୍ଟେଲିଜେନ୍ସ ବୋଲି ଆମେ କହୁଛନ୍ତି। ତ ଏଇ ଥିଲା ଆପଣଙ୍କର ଯୋଉଟା କି ହଉଛି ଏଇ ଥିଓରି କ୍ଲାସ। ତାପରେ ନେକ୍ସଟ କ୍ଲାସରେ ଆମେ ଅଲଗା ଇଣ୍ଟେଲିଜେନ୍ସ ଥିଓରି ବିଷୟରେ ଡିସ୍କସ କରିବା। ଆପଣ କ୍ଲାସଟି କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଜି ଆମେ ଏତିକି, ଧନ୍ୟବାଦ ସମସ୍ତଙ୍କୁ।